ହ୍ୟାଲୋ ପିଲାମାନେ, welcome to our YouTube channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ନିମନ୍ତେ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ସମସ୍ତେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ତ ପୁରୁଣା ପିଲା, ସେମାନେ ଡେଲି ଆଟେଣ୍ଡ କରୁଛନ୍ତି ଏବଂ ଯିଏ ନୂଆରେ ଜଏନ୍ କରୁଛ ନା, ତୁମେମାନେ ଯଦି ଆମ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା ସନ୍ଧ୍ୟା 6ଟା ହେବା କ୍ଷଣି ତୁମେମାନେ ସବୁ ନୋଟିଫିକେସନ୍ ପାଇବ ଏବଂ ଆମ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଲାଇଭ୍ କ୍ଲାସ୍ରେ ତୁମେ ସମସ୍ତେ ଜଏନ୍ କରିପାରିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତା ଛଡ଼ା ଡେସ୍କ୍ରିପସନ୍ରେ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ତୁମେ ସମସ୍ତେ ଜଏନ୍ କରିନେବ। ଟେଲିଗ୍ରାମ ଚ୍ୟାନେଲରେ ନା ଯେକୌଣସି ଲାଇଭ୍ କ୍ଲାସ୍ ହେବା ପୂର୍ବରୁ ପ୍ରଥମେ ସେଠି ଲିଙ୍କ୍ ଯାଉଛି, ହେଲା? ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ତୁମେ ସବୁ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ଯଦି ସେ ଲିଙ୍କ୍ କାମ କରୁନି, ତାହେଲେ ତୁମେ କ'ଣ କରିବ? ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ PMSTSP education, PMSTSP education, ଏମିତିକା ଲେଖିଦେବ। ଲେଖିଲେ ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲର ଗ୍ରୁପ୍ ମିଳିଯିବ, ସେଠି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି। ତ ଆମେ କ'ଣ ଡିସ୍କସନ୍ କରୁଥିଲେ? ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ 60ଟି ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଥିଲେ। ତ ସେ 60ଟି ପ୍ରଶ୍ନ ମଧ୍ୟରୁ 1 ନମ୍ବରରୁ ଆରମ୍ଭ କରିକି 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ ହେଇସାରିଛି, ଯେଉଁଟାକି ତୁମମାନେ ଆମର ପ୍ଲେ ଲିଷ୍ଟକୁ ଯିବ। କେଉଁଠି ଯିବ? ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ସେ ପ୍ଲେ ଲିଷ୍ଟରେ ତୁମକୁ ଆମର ସେଇ ସମସ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା ବା ତା'ର ଉତ୍ତର ଗୁଡ଼ିକ ସବୁ ମିଳିଯିବ। ଠିକ୍ ଅଛି। ସେଠି ଲେଖା ହେଇଥିବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସିକ୍ସଥ କ୍ଲାସ୍, ଏମିତି ଲେଖା ହେଇଛି। ତ ସେ ପ୍ଲେ ଲିଷ୍ଟକୁ ସମସ୍ତେ ଦେଖିବ। ସେଠି ତୁମକୁ 1 ନମ୍ବର ଆରମ୍ଭ କରିକି 50 ନମ୍ବର ପର୍ଯ୍ୟନ୍ତ ହୋଇଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ଭିଡ଼ିଓ ଗୁଡ଼ିକୁ ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର 51ରୁ ଆରମ୍ଭ କରିକି 60 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର। ଦେଖ, ଆମର ଏ ଯେଉଁ ଲାଇଭ୍ କ୍ଲାସ୍ ହେଉଛି ନା, ଠିକ୍ ସନ୍ଧ୍ୟା 6ଟା ବେଳେ, ଏଠି ତୁମକୁ ମୁଁ କେବଳ ପ୍ରୋସେସ୍ ଶିଖଉନି। ପ୍ରୋସେସ୍ ଶିଖିବା ସହିତ ଯେଉଁ ଯେଉଁ କ୍ଷେତ୍ରରେ ଟ୍ରିକ୍ ଦରକାର, ହେଲା, ଯେଉଁ ଟ୍ରିକ୍ ଆପ୍ଲାଏ କଲେ ତୁମେ ପ୍ରଶ୍ନକୁ ଦେଖୁ ଦେଖୁ ଉତ୍ତର କରିପାରିବ, ତୁମକୁ ମଧ୍ୟ ମୁଁ ସେ ଟ୍ରିକ୍ ଗୁଡ଼ିକ ବି ଶିଖଉଛି, ହେଲା? ତେଣୁ ସମସ୍ତେ ଚେଷ୍ଟା କର ଡେଲି ସନ୍ଧ୍ୟା 6ଟା ବେଳେ ଆମ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ। ପିଲା ମାନେ ଅଲ୍ ଓଭର ଓଡ଼ିଶାରୁ ଭିନ୍ନ ଭିନ୍ନ ଜିଲ୍ଲାରୁ ପିଲାମାନେ ଆସି ଏଠି କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ହେଲା? ତେଣୁ ତୁମମାନେ ମଧ୍ୟ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚେଷ୍ଟା କର। ଲାଇଭ୍ ପରେ ଦେଖିଲେ ବି ଫାଇଦା ଅଛି, ତଥାପି ଲାଇଭ୍ କ୍ଲାସ୍ ଦେଖିଲେ ଅଧିକ ଫାଇଦା ଅଛି। ସେଠି ତୁମକୁ ଭିନ୍ନ ଭିନ୍ନ ପିଲାଙ୍କ ସହିତ କମ୍ପିଟିସନ୍ କରିବାର ସୁଯୋଗ ମିଳିବ। ସେମାନେ ଯେପରି ଆନ୍ସର୍ ଦେଉଛନ୍ତି, ତୁମମାନଙ୍କୁ ମଧ୍ୟ ଆନ୍ସର୍ ଦେବାକୁ ଚାନ୍ସ ମିଳିବ। ଠିକ୍ ଅଛି, ବୁଝିପାରିଲ? ତେଣୁ ତୁମକୁ ବହୁତ ଟ୍ରିକ୍ସ ଶିଖଉଛି। ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ କିପରି ପାସ୍ ହେବ, ସେ ରାସ୍ତା ଗୁଡ଼ିକ ମଧ୍ୟ ମୁଁ ତୁମକୁ କହିବି। ସବୁକିଛି ଡିସ୍କସନ୍ କରିବି। କେବଳ ତୁମେ କ୍ଲାସ୍କୁ ରେଗୁଲାର ଦେଖ, ଦେଖିବ ଆରାମସେ ତୁମେ ମଧ୍ୟ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ପାସ୍ କରିପାରିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 51 କ'ଣ ଅଛି? 400 ପୃଷ୍ଠା ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହୋଇଥିବ? ହେଲା, ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହୋଇଥିବ? ଯଦି ମୁଁ କହିବି ନଅଟି ପୃଷ୍ଠା, ଗୋଟେ ବହିରେ 1ରୁ ଆରମ୍ଭ କରିକି ନଅଟି ପୃଷ୍ଠା ଅଛି, ତ କେତୋଟି ଅଙ୍କ ବ୍ୟବହାର କରାଯାଉଛି ନା 1, 2, 3, 4, 5, 6, 7, 8, 9। ବାସ୍, ନଅଟା ଅଙ୍କ ବ୍ୟବହାର କଲେ ଆମେ 1ରୁ 9 ପର୍ଯ୍ୟନ୍ତ ପୃଷ୍ଠାକୁ ଆରାମସେ କ'ଣ କରିପାରିବା? ଲେଖିପାରିବା। ଯଦି ମୁଁ 9 ବଦଳରେ ମୁଁ କହିବି କ'ଣ, ଗୋଟେ ବହିରେ ପୃଷ୍ଠା ଅଛି 12ଟି, ହେଲେ କେତୋଟି ପୃଷ୍ଠା ଅଛି? 12ଟି ପୃଷ୍ଠା ଅଛି। ତାହେଲେ ତୁମକୁ କେତୋଟି ଅଙ୍କ ବ୍ୟବହାର କରିବାକୁ ପଡ଼ିବ? ତୁମେ କହିବେ, ସାର୍, 12ଟି ପୃଷ୍ଠା ପାଇଁ ତୁମକୁ 12ଟି ଅଙ୍କ ବ୍ୟବହାର କରିବାକୁ ପଡ଼ିବ। ନାଇଁ, ସେମିତି ବିଲକୁଲ ନାହିଁ। ସେଟା ଭୁଲ ହେଇଯିବ। କାହିଁକି ଜାଣିଛ? ଦେଖ, ବୁଝାଉଛି। ପ୍ରଥମ ନଅଟି ପାଇଁ ତୁମକୁ ନଅଟା ଅଙ୍କ ବ୍ୟବହାର କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9। ଏଇଟା କ'ଣ? ପ୍ରଥମ ନଅଟି ପାଇଁ। ତାପରେ ଦେଖ, ଏଇଟା କ'ଣ ଏକ ଅଙ୍କ ବିଶିଷ୍ଟ ଥିଲା ବୋଲି ଆମେ କେବଳ ଗୋଟେ ଗୋଟେ ନେଲେ। ତାପରେ ଦୁଇ ଅଙ୍କ ବିଶିଷ୍ଟ କିଏ କରିଲା? ଆଉ 10 ରହିଲା, 11 ରହିଲା, ତାପରେ 12 ରହିଲା। ତ ଏଠି ଅଙ୍କ କେତେଟି ବ୍ୟବହାର ହେଉଛି? ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଅଙ୍କ କେତେ ବ୍ୟବହାର ହେଉଛି? ଦେଖ, ଏଠି ଆମର ଦୁଇଟା ଅଙ୍କ। କାହିଁକି? ଦେଖ, 1 0 ଦୁଇଟା। ଏଠି ବି 1 1 ଅଛି, ତାମାନେ ଏଠି ପୁଣି ଦୁଇଟା। ଏଠି ମଧ୍ୟ 1 2 ଅଛି, ତାମାନେ କ'ଣ? ଏଠି ମଧ୍ୟ ଦୁଇଟା ଅଙ୍କ ବ୍ୟବହାର ହେଉଛି। ତ ଟୋଟାଲ 12 ଲେଖେ, ମାନେ ଗୋଟେ ବହିରେ 12ଟି ପୃଷ୍ଠା ଦେବା ପାଇଁ କେତୋଟି ଅଙ୍କ ବ୍ୟବହାର କରିବାକୁ ପଡ଼ୁଛି ନା ଏଠି ନଅଟା ପ୍ଲସ୍ ଏଠି 9 2 କେତେ? 11, 11 2 13, 13 2 15, ମାନେ 15ଟି ଅଙ୍କ ବ୍ୟବହାର କରିବାକୁ ପଡ଼ୁଛି। ବୁଝିପାରିଲ ସମସ୍ତେ? କେମିତି ବୁଝିପାରିଲ ନା? କିନ୍ତୁ ଏଠି ଆମର ପ୍ରଶ୍ନ ଅଛି କି 400 ପୃଷ୍ଠା ପାଇଁ। ତ 400 ପୃଷ୍ଠା ପାଇଁ ଆମେ କ'ଣ କରିବା? ଚାଲ, ମୁଁ ତୁମକୁ ଶିଖଉଛି। ଫାଷ୍ଟ 1ରୁ 9, ହେଲା? 1ରୁ 9 ପାଇଁ କେତୋଟି ଅଙ୍କ ଦରକାର ପଡ଼ୁଛି କହିଲ? 1ରୁ 9 ପାଇଁ ଆମକୁ ନଅଟି ଅଙ୍କ ଦରକାର ପଡ଼ୁଛି, ହେଲା, ଯେଉଁଟାକି ଏକ ଅଙ୍କ ବିଶିଷ୍ଟ ଥିଲା। ତାପରେ ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତେରୁ ଆରମ୍ଭ ହେଉଛି? 10ରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଶେଷ ହେଉଛି, 99 ପର୍ଯ୍ୟନ୍ତ ଯାଉଛି। ତ 10ରୁ 99 ମୋଟ କେତୋଟି ସଂଖ୍ୟା? 10ରୁ 99 ହେଉଛି ମୋଟ 90ଟି ସଂଖ୍ୟା, ହେଲା? 10ରୁ 99 କେତୋଟି? 10ର 99 ହେଉଛି ମୋଟ 90ଟି ସଂଖ୍ୟା। ତ ସେ 90ଟି ସଂଖ୍ୟା ପାଇଁ ଆମକୁ କେତେ ଅଙ୍କ ବ୍ୟବହାର କରିବାକୁ ପଡ଼ିବ? ଯେହେତୁ 10ର 99 ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ତ ଗୋଟେ ଗୋଟେ ସଂଖ୍ୟାରେ ଦୁଇଟା ଅଙ୍କ, ତେଣୁ ଟୋଟାଲ୍ 90ଟି ଅଙ୍କ ଅଛି ନା। 10ର 99 90ଟି ଅଙ୍କ ହେଲା। ସେ 90ଟି ଅଙ୍କ ପାଇଁ ଆମକୁ କେତୋଟି ଅଙ୍କ ବ୍ୟବହାର କରିବାକୁ ପଡ଼ିବ? କେତୋଟି ନା 90 ଗୁଣନ 2 ମାନେ କେତେ? 180 ହେଲା। 180 ଏଠି ହେଲେ ସରିଲା। ଦେଖ, ଏକ ଅଙ୍କ ବିଶିଷ୍ଟ ନଅଟି ଆଉ ଦୁଇ ଅଙ୍କ ବିଶିଷ୍ଟ କେତେ ହେଲା? 180ଟି। ତାପରେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କ'ଣ ଅଛି। କେତେରୁ ଆରମ୍ଭ ହେବ? ଦେଖ, ଆମର ଟୋଟାଲ୍ ଦରକାର 400 ପୃଷ୍ଠା ପର୍ଯ୍ୟନ୍ତ। ତିନି ଅଙ୍କ ଆରମ୍ଭ କେତେରୁ? 100ରୁ। 100ରୁ ଆରମ୍ଭ ହେଇକି କେଉଁ ପର୍ଯ୍ୟନ୍ତ ଯିବ? 100ରୁ ଆରମ୍ଭ ହେଇକି 400 ପର୍ଯ୍ୟନ୍ତ ଯିବ। ତ ମୋତେ କୁହ, 100ରୁ 400 ମୋଟ କେତୋଟି ସଂଖ୍ୟା? 100ରୁ 400 ହିଁ ମୋଟ କେତୋଟି ସଂଖ୍ୟା? ତ ଆମେ କେମିତି ବାହାର କରିବା? 100ରୁ 400 ହେଉଛି ମୋଟ 301 ସଂଖ୍ୟା ହେଲା। ମୋଟ କେତୋଟି ସଂଖ୍ୟା? ମୋଟ ହେଉଛି 301 ସଂଖ୍ୟା। କାହିଁକି ନା ଦେଖ, 301 ମୁଁ କାହିଁକି କହିଲି? କାହିଁକି ଦେଖ, ଆମର 1ରୁ 400 କେତୋଟି? 1ରୁ 400 ହେଉଛି 400ଟା ସଂଖ୍ୟା। ସେ ଭିତରେ ଆମେ କ'ଣ କରିବା? ପ୍ରଥମ 99ଟା ଫେରିଦେବା ହେଲା। କାହିଁକିନା ପ୍ରଥମ 99ଟା ହେଉଛି ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ନା। ତେଣୁ 400ରୁ ଯଦି ଆମେ 99 ଫେରିଦେବା, ଆମକୁ କ'ଣ ମିଳିବ? କେବଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ, ଯେଉଁଟାକି ଆମର କେତେ ହେଉଛି ନା 301 ହେଲା ନା। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 100ରୁ ଆରମ୍ଭ କରିକି 400 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? 301ଟି। ହେଲେ 301ଟି ସଂଖ୍ୟାରେ କେତୋଟି ଅଙ୍କ ବ୍ୟବହାର ହେଉଛି? କାହିଁକିନା ଏଗୁଡ଼ିକ ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେ ଲେଖା? ତିନି ଲେଖା ଅଙ୍କ ରହୁଛି। ତେଣୁ ତାକୁ ଆମେ ତିନିରେ ଗୁଣନ କରିଦେବା। କଲେ କେତେ ହେବ? 3 1 3, 3 0 0, 3 3 9, ମାନେ 903ଟି ସଂଖ୍ୟା। ବୁଝିଲ? ଏକ ଅଙ୍କକୁ ଆମେ ଯେମିତି ସେମିତି ଲେଖିଲେ। ଏକ ଅଙ୍କ ମାନେ ଏକ ନଅଟା ଥିଲା, ତେଣୁ ନଅଟା ଲେଖିଦେଲେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟୋଟାଲ୍ 90ଟା ଥିଲା। ଯେହେତୁ ସେ ଦୁଇ ଅଙ୍କ, ତେଣୁ ଆମେ କ'ଣ କଲେ? ତାକୁ ଦୁଇ ଗୁଣନ କଲେ ନା 90 ଗୁଣନ 2 କରିକି କେତେ ଲେଖିଦେଲେ ଆମେ? 180 କରିଦେଲେ। ତାପରେ ଆସିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ତିନିଟା ଲେଖା ଅଙ୍କ ଅଛି, ଆମ ସଂଖ୍ୟା ଅଛି କେତେଟା? ସଂଖ୍ୟା ଅଛି 301ଟା। ହେଲେ ଅଙ୍କ କେତେ ହେଇଯିବ? ଗୋଟେ ଅଙ୍କର ତିନିଟା। ତେଣୁ 301ଟା ପାଇଁ କେତେ ହେଇଯିବ? 903ଟା। ଏବେ କ'ଣ କରିବ? ସବୁ ଯାକ ମିଶାଇ ଦିଅ। ଯେତେ ଆସିବ ନା, ସିଏ ଆମର ଠିକ୍ ଉତ୍ତର ହେଲା। ମିଶାଇ ଦିଅ, ମୋଟ ଅଙ୍କ ପଳେଇ ଆସିବ। 9 3 କେତେ? 9 0 0, 9 3 12, ଦୁଇ ରଖିରେ ଏକ, ତାପରେ 8 1 9, 9 18, ଏଠି ଆଠ ଖିରି ଏକ ଏକ ହେଲା। ଆଠ ଖିରି, ସରି, ଭୁଲ କଲି, ଭୁଲ ମିଶାଣ କରିଦେଲି ମୁଁ। ଫାଷ୍ଟ ଦେଖ, 9 3 12, ଦୁଇ ରଖିରେ ଏକ, 8 1 9, 9 0 9 ହେଲା। ତ ଏଠି କ'ଣ ରହିବ ଆମର? ନଅ ରହିବ। ତାପରେ ଆସିଲା 9 1 10, କେତେ ହେଲା? ତ 1092 ହେଲା। ସବୁ ମିଶିଲେ କେତେ ହେଲା? 1092। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ସମସ୍ତେ ଧାରା ବୁଝିଲ? ଏମିତି ହିଁ କରିବ। ଯେତେ ପୃଷ୍ଠା ଦେଉ ନା କାହିଁ, ତମେ ଏମିତି କରିବ। 400 ପୃଷ୍ଠା ଥିଲା ବୋଲି ଏମିତି କଲେ। ଯଦି ମୁଁ କହିବି 150ଟି ପୃଷ୍ଠା ଲେଖିବା ପାଇଁ ଦରକାର, ତମେ କ'ଣ କରିବ? ଫାଷ୍ଟ ଲେଖିବ 1ରୁ 9। 1ରୁ 9 ନଅଟି ସଂଖ୍ୟା, ତେଣୁ ଆମକୁ ନଅଟି ଅଙ୍କ ମିଳିବ। ତାପରେ କ'ଣ କରିବ ନା 10ରୁ ଆରମ୍ଭ କରିକି 99, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମର? 10ର 99 90ଟା ଅଛି ହେଲା କି? 10ର 99 କେତେଟା ଅଛି? 90ଟା ସଂଖ୍ୟା ଅଛି। ତେଣୁ 90ରୁ ଦ୍ୱିଗୁଣ ମାନେ କେତେ? 180। ତେଣୁ 180ଟି ଅଙ୍କ। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆରମ୍ଭ ହେବ ଆମର? 100ରୁ ଆରମ୍ଭ ହେଇକରି କେତେ ପର୍ଯ୍ୟନ୍ତ ଯିବ? ମୁଁ ତୁମକୁ ପ୍ରଶ୍ନ କ'ଣ କହିଛି? 200, 200 ନାହିଁ, ପ୍ରଶ୍ନ ମୁଁ କହିଥିଲି ତମେ କି 150 ପୃଷ୍ଠା ଅଛି ଗୋଟେ ବହିରେ। ତ 150 ପୃଷ୍ଠା ଲେଖିବ କେତେ ଦରକାର? ତ 100ରୁ ଆରମ୍ଭ କରିକି 150 ହେଲା। 100ରୁ ଆରମ୍ଭ କରିକି 150 ମୋଟ କେତୋଟି ଅଙ୍କ ନା ମୋଟ ହେଉଛି 51ଟି ଅଙ୍କ। ହେଲେ 51 ଯେହେତୁ ଗୁଡ଼ିକ ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 51 ତିନି କରିଦିଅ, ହେଲେ କେତେ ହେବ? 153 ହେଇଯିବ। 51 ତିନି ଗୁଣ କଲେ 153। ବାସ୍, ଏସବୁ ଯାକ ମିଶାଇ ଦିଅ। ମିଶାଇଲେ ତୁମକୁ ଉତ୍ତର ମିଳିଯିବ ହେଲା। ଏମିତି ଆନ୍ସର୍ କରାଯାଏ। କ୍ଲିୟର? ବୁଝିପାରିଲ ସମସ୍ତେ? ବୁଝିପାରିଲ ଯଦି ୟେସ୍ ଲେଖିଲେ। ଦେଖିବା କେତେ ଜଣ କ୍ଲିୟର ବୁଝିପାରିଲ। ୟେସ୍ ଲେଖ ହେଲା କି? ପିଲାମାନେ ଦେଖ, ତମର ଯେଉଁ ଏବେ ପରୀକ୍ଷା ହେବ ନା, ଏମିତି କିଛି ପ୍ରଶ୍ନ ଗୁଡ଼ିକ ଆସିବ। ଏଠି ତମର 400 ଥିଲା, ସେଠି 400 ବଦଳରେ ଆଉ କିଛି ଦେଇଦେବ ହେଲା। ଏମିତି ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ମୁଁ କହୁଛି, ଡେଇଲି ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା 6ଟାରେ ତମର ଲାଇଭ୍ କ୍ଲାସ୍ ହେଉଛି, ପଠାଣି ସାମନ୍ତ ମେଧାବୃତ୍ତିର ପ୍ରସ୍ତୁତି ପାଇଁ ଯେଉଁ କ୍ଲାସ୍ ହେଉଛି ନା, ତାକୁ ଆଟେଣ୍ଡ କର ସମସ୍ତେ। ଯଦି ଯେଉଁ ପିଲା ମିସ୍ କରୁଛି କ୍ଲାସ୍ ଗୁଡ଼ିକ, କ୍ଲାସ୍ କରୁନି, ତାର ଦେଖିବ ପରୀକ୍ଷାର ପ୍ରିପାରେସନ୍ରେ ସେ ବହୁତ ପଛରେ ରହିଯିବ। ତେଣୁ ତୁମେ ଯଦି ରେଗୁଲାର ଦେଖୁଛ ଲାଇଭ୍ କ୍ଲାସ୍, ପୁରା 6ଟାରେ ଆରମ୍ଭ କରିକି 6:30 ପର୍ଯ୍ୟନ୍ତ ଚାଲୁଛି, ଏ 30 ମିନିଟ୍ର କ୍ଲାସ୍କୁ ଡେଲି ଆଟେଣ୍ଡ କରୁଛ, ତୁମେ ସବୁ କିଛି ଜାଣିପାରିବ ହେଲା କି? ଯେକୌଣସି କନସେପ୍ଟର କ୍ୱେଶ୍ଚିନ୍ ଆସିଲେ ମଧ୍ୟ ମୁଁ ମାନେ ଭିନ୍ନ ଭିନ୍ନ ପ୍ରକାରର କନସେପ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଏଠି ଡିସ୍କସନ୍ କରୁଛି ହେଲା। ତୁମର ପୁରା ପ୍ରାକ୍ଟିସ୍ ହେଇଯିବ, ତୁମେ ପୁରା ରେଡ଼ି ହେଇଯିବ ତୁମ ଏକ୍ଜାମ୍ ପାଇଁ ହେଲା। ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଆଣିକି ଆସୁଛି ମୁଁ। ତୁମେ ପୁରା ଆରାମସେ ତୁମେ ରେଡ଼ି ହେଇଯିବ ତୁମ ଏକ୍ଜାମ୍ ପାଇଁ। ତୁମକୁ ବିଲକୁଲ ମଧ୍ୟ ଡର ଲାଗିବ ନାହିଁ ହେଲା। ତେଣୁ ଡେଲି ସମସ୍ତେ ଦେଖ। ଆଉ ଗୋଟେ କଥା, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯେତେ ଅଧିକ ଅଧିକ ତୁମ ସାଙ୍ଗସାଥିମାନେ ଜଏନ୍ କରିବେ, ଯେତେ ଅଧିକ ପିଲା ଆମ ଲାଇଭ୍ କ୍ଲାସ୍ରେ ଦେଖିବେ ନା, ମୁଁ ସେତେ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି, ସେତେ ଭଲ ଭଲ ଟ୍ରିକ୍ ଗୁଡ଼ିକ ମଧ୍ୟ ତୁମକୁ ମୁଁ ଶିଖେଇବି। ଓକେ, ଚାଲ ଦେଖ 52 ନମ୍ବର। ଭେରି ଗୁଡ୍, ସମସ୍ତେ ବୁଝିପାରିଲ ତାହେଲେ। ଦେଖ, 52 ନମ୍ବର କ'ଣ ଅଛି? ଗୋଟେ ଦଳରେ 40 ବ୍ୟକ୍ତି ଅଛନ୍ତି। ତାଙ୍କ ମଧ୍ୟରୁ 28 ଜଣ କବାଡ଼ି ଖେଳନ୍ତି, 24 ଜଣ ଫୁଟବଲ ଖେଳନ୍ତି। ତେବେ ତାଙ୍କ ମଧ୍ୟରୁ କେତେ ଜଣ ଉଭୟ ଖେଳ ଖେଳନ୍ତି? ଏ ପ୍ରକାର ପ୍ରଶ୍ନ ତୁମକୁ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ନା। ଦେଖ, ମୋଟ ପିଲା କେତେ? 40 ଜଣ। ସେ ଭିତରୁ କବାଡ଼ି ଖେଳନ୍ତି କେତେ ଜଣ? 28 ଜଣ। ଆଉ 24 ଜଣ ଫୁଟବଲ ଖେଳନ୍ତି। ଦେଖ କ'ଣ ଲେଖା ହେଲା। ଏ ଯେଉଁ 28 ଜଣ ଅଛନ୍ତି, ସେମାନେ କ'ଣ କବାଡ଼ି ଖେଳନ୍ତି। ଆଉ ଯେଉଁ କେତେ ରହିଲେ? ଆଉ 24 ଜଣ ସେମାନେ ଫୁଟବଲ ଖେଳନ୍ତି। ତ ଯେଉଁ ଉଭୟ ଖେଳଟା, ସେ ଦୁଇଥର ଏଠି କାଉଣ୍ଟ ହେଇଯାଉଛି ନା। ତେଣୁ କେତେଜଣ ପିଲା ଉଭୟ ଖେଳ ଖେଳନ୍ତି, ଫୁଟବଲ ଏବଂ କବାଡ଼ି ଖେଳନ୍ତି? ଆମେ କ'ଣ କରିବା ନା, ଏ ଦୁଇଟାକୁ ମିଶାଇ ଦେବ। 28ରେ 24 ମିଶାଇଲେ କେତେ ହେଉଛି କହିଲ? 28 24 ମିଶାଇଲେ 8 4 12, 52 ହେଉଛି, ହେଲା। ମିଶାଇଲେ କେତେ ହେଉଛି? 52। 52 ତୁମେ କ'ଣ କରିବ? ମୋଟ ପିଲା ଫେରିଦେବ। 52 40 ଫେରିଦେବ। ସେଠି କେତେ ହେଉଛି ନା, 2 5 4 ଗଲେ 1, 12। ତ 12 ଜଣ ପିଲାମାନେ, ଅପସନ୍ ସି ହେଉଛି ଠିକ୍ ଉତ୍ତର। 12 ଜଣ ପିଲା କ'ଣ କରନ୍ତି? ଉଭୟ ଖେଳ ଖେଳନ୍ତି, ହେଲା। କବାଡ଼ି ଖେଳନ୍ତି, ଫୁଟବଲ ବି ଖେଳନ୍ତି। ବୁଝିଲ ସମସ୍ତେ? ତେଣୁ ଏ ଟାଇପ୍ର ଯେମିତି ପ୍ରଶ୍ନ ଆସିବ, ଯଦି ପଚାରିଦେବ ଉଭୟ, ହେଲା, ଉଭୟ ଖେଳ ଖେଳନ୍ତି କେତେ ଜଣ, କିମ୍ବା ଉଭୟ ନାଚ ଗୀତ କରନ୍ତି କେତେ ଜଣ, ଠିକ୍ ଅଛି, ଉଭୟ ଚିତ୍ର କରନ୍ତି ଆଉ ପାଠ ପଢ଼ନ୍ତି କେତେ ଜଣ, ଏହା ଦେଖିବ। ତାହେଲେ କ'ଣ କରିବ? ସବୁଦିନ ମିଶାଇ ଦେବ। ଯେଉଁ ଦୁଇଟା କହିଥିବ, ସେଥିରେ ମିଶାଇ ଦେବ, ମୋଟ ପିଲାରୁ ଫେରିଦେବ, ମାନେ ମୋଟ ପିଲାକୁ ଫେରିବ ସେଥିରୁ, ହେଲା। ତାହେଲେ ତ ଉତ୍ତର ମିଳିଯିବ। ତାପରେ ଦେଖ, ନେକ୍ସଟ କ'ଣ କହିଛି? ପଡ଼ିଆରେ ମୋଟ 27 ଜଣ ଛାତ୍ରଛାତ୍ରୀ ଥିଲେ। ଛାତ୍ରମାନଙ୍କ ସଂଖ୍ୟା ଛାତ୍ରୀମାନଙ୍କ ସଂଖ୍ୟାର 2 ଗୁଣ ଠାରୁ 3 କମ୍ ହେଲେ ଯଥାକ୍ରମେ କେତେ ଜଣ ଛାତ୍ର, କେତେ ଜଣ ଛାତ୍ରୀ ଥିଲେ? କେତେ ଜଣ ଛାତ୍ର, କେତେ ଜଣ ଛାତ୍ରୀ ଥିଲେ ବୋଲି ପ୍ରଶ୍ନ ଅଛି, ହେଲା। ତ ଦେଖ, ଏଠି ଆମର କଣ୍ଡିସନ, ସର୍ତ୍ତ ଦେଇଛି କି ଛାତ୍ରମାନଙ୍କ ସଂଖ୍ୟା ଛାତ୍ରୀମାନଙ୍କ ସଂଖ୍ୟାର 2 ଗୁଣରୁ 3 କମ୍। ମାନେ ଛାତ୍ରୀଙ୍କର 2 ଗୁଣରୁ 3 କମ୍ କିଏ ହେଉଛି? ସେ ହେଉଛି ଛାତ୍ର। ତାହେଲେ ପ୍ରଶ୍ନ ଅଛି ଛାତ୍ର କେତେ ଏବଂ ଛାତ୍ରୀ କେତେ ଥିଲେ? ଆମେ ଅପସନ୍ ନେଇକି ଚେକ୍ କରିବା। ମନେକର ଛାତ୍ର ହେଉଛି 10, ଛାତ୍ରୀ ହେଉଛି 17। ହେଲେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି କି ଛାତ୍ରୀର 2 ଗୁଣରୁ 3 କମ୍ କିଏ? ଛାତ୍ର। ହେଲେ ଛାତ୍ରୀ ହେଉଛି 17। 17 2 ଗୁଣ ମାନେ କେତେ? 34। 34 3 କମ୍ କଲେ କେତେ? 31। ତ 31 ଛାତ୍ର ହେବା କଥା, କିନ୍ତୁ 10 ଅଛି। ତ ଏଇଟା ଭୁଲ ଆମର ହେଲା। ଫାର୍ଷ୍ଟ ଅପସନ୍ଟା ଭୁଲ ହେଲା। ସେକେଣ୍ଡ ଅପସନ୍ ଦେଖ। ଇଏ ହେଉଛି ଛାତ୍ରୀ, ଇଏ ହେଉଛି ଛାତ୍ର। ଛାତ୍ରୀର 2 ଗୁଣ ମାନେ 10ର 2 ଗୁଣ ମାନେ କିଏ? 20। 20ରୁ ତୁମେ ଯଦି 3 କମ୍ କରିବ, ତୁମକୁ କେତେ ମିଳିବ? 17 ମିଳିବ। 17 ଅଛି କି ପୁଅ? ଠିକ୍ ଅଛି, ପୁଅ 17 ଅଛି। ଦୁଇଟା ମିଶ। 17ରୁ 10 ମିଶିଲେ କେତେ? 27 ହେଉଛି। ମୋଟ ପିଲା 27 ପିଲା ଦେଇଛି ନା ନାହିଁ ପ୍ରଶ୍ନରେ? ଦେଖ, ଦେଇଛି। ମୋଟ 27 ଜଣ ଛାତ୍ର ଛାତ୍ରୀ ଅଛନ୍ତି। ସେ ଭିତରୁ ଛାତ୍ରୀମାନଙ୍କର 2 ଗୁଣରୁ 3 କମ୍ କିଏ? ସେ ହେଉଛି ଛାତ୍ର। ତାହେଲେ ଛାତ୍ର କ'ଣ? ଛାତ୍ରୀର 2 ଗୁଣରୁ 3 କମ୍। ତେଣୁ ଏଟା ଆନ୍ସର୍ କ'ଣ ହେଇଯିବ? ଇଏ ଛାତ୍ରୀ, ତାର 2 ଗୁଣ ମାନେ 20, 20ରୁ 3 ହେଲେ 17। ତ ଠିକ୍ ଅଛି। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ, ମୋ ପାଖରେ 15ଟି ଧଳା ନାଲି ବଲ୍ ଅଛି, 18ଟି ନାଲି କଳା ବଲ୍ ଏବଂ ନଅଟି ଧଳା କଳା ବଲ୍ ଅଛି। ତ ମୋ ପାଖରେ କେତୋଟି କଳା ବଲ୍ ଅଛି? ହେଲା, ଏମିତିକା ପ୍ରଶ୍ନ ଅଛି। ଏଇଟା ମଧ୍ୟ ପିଲାମାନେ ବହୁତ ସହଜ ପ୍ରଶ୍ନ। ଦେଖ, ତୁମେ କେମିତି କରିବ ନା, କେତୋଟି ପ୍ରଶ୍ନ, ମୋର ପାଖରେ କେତୋଟି ଧଳା କଳା ବଲ୍ ଅଛି, ସରି, ଧଳା ନାଲି ବଲ୍। ଧଳାକୁ ଆମେ କ'ଣ ହ୍ୱାଇଟ୍ ନେଇଯିବା, ନାଲିକୁ ଆମେ କ'ଣ ରେଡ଼୍ ନେଇଯିବା। ତ ହ୍ୱାଇଟ୍ ପ୍ଲସ୍ ରେଡ଼୍ କେତୋଟି ହେଲା? ହ୍ୱାଇଟ୍ ପ୍ଲସ୍ ରେଡ଼୍ ହେଉଛି 15ଟି। 18ଟି ନାଲି କଳା ବଲ୍। ନାଲି କଳା କେତେ? 18ଟି। ହେଲେ ଆମେ କ'ଣ ଲେଖିବା? ନାଲିକୁ ଆମେ ଲେଖିବା ରେଡ଼୍, କଳାକୁ ଲେଖିବା ବ୍ଲାକ୍। ଆର୍ ପ୍ଲସ୍ ବି କେତୋଟି ହେଲା? 18ଟି ହେଲା। ତାପରେ ନଅଟି ଧଳା କଳା। ଧଳା କଳା ନଅଟି। ତାମାନେ ଧଳା ମାନେ କ'ଣ? ହ୍ୱାଇଟ୍, କଳା ମାନେ ବ୍ଲାକ୍। ମିଶିଲେ କେତେ ହେଲା ନା, ନଅଟି ହେଲା। ତ ଆମେ କ'ଣ କରିବା? ସବୁଯାକ ମିଶାଇ ଦିଅ। ଏପଟେ ମିଶିଲେ କେତେ ହେଲା କହିଲେ? 5 8 13, 13 9 କେତେ? 22। 13 9 22, ଠିକ୍ ଅଛି। ହଁ, 2 ରଖି ଉପରେ କେତେ ଯିବ? 2 ଯିବ। 2 1 3 1 4। ତ କେତେ ହେଲା ଏପଟେ? 4 42। ହେଲେ ଏପଟେ କ'ଣ ହେଇଯିବ କହିଲ? ଦେଖ ପିଲାମାନେ, ଏଠି ଡବ୍ଲୁ ଦୁଇଟା ଅଛି, ଆର୍ ବି ଦୁଇଟା ଅଛି, ବି ମଧ୍ୟ ଦୁଇଟା ଅଛି। ସବୁ ଯାକ ଦୁଇଟା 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 ମିଶିକି ରହୁଛି। ତାମାନେ ମୁଁ କ'ଣ କରିଦେବି ନା, 2 ଗୁଣନ କରିକିରି କ'ଣ ଲେଖିଦେବି? W plus R plus B is equal କେତେ ହେଲା? 42 ହେଲା। କାହିଁ ଦେଖ, ଡବ୍ଲୁ ଦୁଇଟା ଥିଲା, ଆର୍ ମଧ୍ୟ ଦୁଇଟା ଅଛି, ବି ମଧ୍ୟ ଦୁଇଟା ଅଛି। ମାନେ ହ୍ୱାଇଟ୍ ଦୁଇଟା, ରେଡ଼୍ ଦୁଇଟା, ବ୍ଲାକ୍ ଦୁଇଟା ଅଛି। ତ ମୁଁ କ'ଣ କଲି? 2 ଗୁଣ କରିକିରି ଏ ତିନିଟା ମିଶେଇକି 2 ଗୁଣ କରିଦେଲି, ହେଲା। କଲେ କେତେ ଅଛି? 42 ଅଛି। ତ ବର୍ତ୍ତମାନ ମୋତେ କୁହ ସମସ୍ତେ, ହେଲା କି 2 ଗୁଣ କରି ସବୁ ଯାକ ଲେଖିଲେ 42 ଆଉଛି, ତାହେଲେ ଖାଲି W plus R plus B କେତେ ହେଇଯିବ? ମାନେ ଧଳା ବଲ୍ ପ୍ଲସ୍ ନାଲି ବଲ୍ ପ୍ଲସ୍ କଳା ବଲ୍ ମିଶିଲେ କେତେ ହେଇଯିବ କହିଲ? ଦେଖ, ସେ ଧଳା ନାଲି କଳା ଦ୍ୱିଗୁଣ ହେଲେ କେତେ? 42 ହେଉଛି। ଖାଲି ଏକ ଗୁଣ ହେଲେ କେତେ ହେଇଯିବ? 42ର ଅଧା। 42ର ଅଧା ମାନେ କେତେ? 21 ହେଲା। ତ ତିନି ପ୍ରକାର ବଲ୍ ଯାକ ମିଶିଲେ କେତେ ହେଉଛି ନା, ଟୋଟାଲ୍ ହେଉଛି 21ଟା। ସେ ଭିତରୁ ପ୍ରଶ୍ନ କ'ଣ ଦେଇଛି? କହିଛି କଳା ବଲ୍ କେତୋଟି ଅଛି ବୋଲି ଦେଇଛି। ଦେଖୁଛ ନା, କଳା ବଲ୍ କେତେ ଅଛି ପ୍ରଶ୍ନ ଅଛି। ତ କଳା ପାଇଁ ତୁମେ କ'ଣ କରିବ? ଯେଉଁ ଡବ୍ଲୁ ପ୍ଲସ୍ ଆର୍ ଅଛି ନା, ହେଲା, ଡବ୍ଲୁ ପ୍ଲସ୍ ଆର୍ ମାନେ କ'ଣ? ଧଳା ଆଉ ନାଲି। ଧଳା ନାଲି ବଲ୍ କେତୋଟି ଅଛି ଆମର ଏଠି? ଦେଖ, W plus R is 15। ତେଣୁ ଆମେ କ'ଣ କରିବା? ସେ ଡବ୍ଲୁ ପ୍ଲସ୍ ଆର୍ ଜାଗାରେ 15 ପକାଇଦେବା। ଏଠି ଦେଇଛି ନା ପ୍ରଶ୍ନରେ, ଧଳା ନାଲି ମିଶିଲେ 15 ହେଲା। ସେ 15 ଯଦି ଆମେ କ'ଣ କଳା ମିଶାଇବା, ତାହେଲେ ଆମକୁ କେତେ ଟୋଟାଲ୍ ବଲ୍ ହେଉଛି? 21ଟା। ଆମର ମୋଟ ବଲ୍ କେତେ? 21। ସେ ଭିତରୁ ଧଳା ନାଲି ମିଶିଲେ 15 ହେଇଗଲା। ତାହେଲେ କଳା ବଲ୍ କେତୋଟି ହେବ? ଆଉ କଳା ବଲ୍ କେତେ ହେବ? ଆଉ ନିହାତି ଛଅଟା ହେବ ନା, କାହିଁକିନା ଧଳା ନାଲି ମିଶିଲେ 15ଟା ହେଉଛି। ସେଥିରେ ପୁଣି ଆମେ କଳା ମିଶିଲେ ମୁଁ 21 ମିଳିବ। ତାହେଲେ କଳା ବଲ୍ କେତେ ହେଇଥିବ? କଳା ବଲ୍ ନିହାତି ଛଅଟା ହେବ। 15 ଛଅ ମିଶିଲେ 21 ନା। ତେଣୁ କଳା ବଲ୍ ଛଅଟା। ତ ଆନ୍ସର୍ କ'ଣ ହେଇଯିବ? କଳା ବା ବ୍ଲାକ୍ ବଲ୍ ହେଉଛି ଛଅଟି। ତାପରେ ଦେଖ, ଯଦି ଏମ୍ ଜଣ ଲୋକ ଏକ କାମକୁ ଡି ଦିନରେ ଶେଷ କରନ୍ତି, ତେବେ ଏମ୍ ପ୍ଲସ୍ ଆର୍ ଜଣ ଲୋକ ସେ କାମକୁ କେତେ ଦିନରେ କରିପାରିବେ? ଦେଖ ପିଲାମାନେ, ୟା ପାଇଁ ଟ୍ରିକ୍ ଅଛି, ହେଲା। ଡାଇରେକ୍ଟ ସର୍ଟ ଟ୍ରିକ୍ ତୁମକୁ କହୁଛି। ଟ୍ରିକ୍ କ'ଣ କହୁଛି ଜାଣିଛ ନା? ଲୋକ ସଂଖ୍ୟା ମନେ ରଖ, ଲୋକ ସଂଖ୍ୟା ଗୁଣନ, ଲୋକ ସଂଖ୍ୟା ଗୁଣନ ଦିନ ହେଲା, ମାନେ ପ୍ରଥମ ଲୋକ ସଂଖ୍ୟା ଗୁଣନ ଦିନ is equal to ଦ୍ୱିତୀୟ ଲୋକ ସଂଖ୍ୟା ଗୁଣନ ଦିନ କରିଦେବ। ହେଲା, ଆଉ କିଛି ନାହିଁ। ଏଇଟା ହେଉଛି ତୁମ ଟ୍ରିକ୍। ପ୍ରଥମେ ଲୋକ ସଂଖ୍ୟା ଗୁଣନ ଦିନ ମାନେ କିଏ କିଏ? ଲୋକ ସଂଖ୍ୟା କେତେ ଅଛନ୍ତି? ଏମ୍ ଜଣ ଲୋକ ଅଛନ୍ତି। ତୁମେ କ'ଣ କରିବ? ଏମ୍ କରିଦେବ। ଗୁଣନ ଦିନ କେତେ ଦିନ ହେଇଛି ନା ଡି ଦିନରେ ସେମାନେ କରୁଛନ୍ତି ପ୍ରଥମେ, ତ ଏମ୍ ଗୁଣନ ଡି is equal to ଦ୍ୱିତୀୟରେ ଲୋକ ସଂଖ୍ୟା କେତେ? ଦ୍ୱିତୀୟରେ ଏମ୍ ପ୍ଲସ୍ ଆର୍ ଜଣ ଲୋକ ସେ କହିଛି ନା। ଯଦି ଏମ୍ ଜଣ ଲୋକ ଡି ଦିନରେ କାମ କଲେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ସେ କ'ଣ ଅଛି କି ଏମ୍ ପ୍ଲସ୍ ଆର୍ ଜଣ ଲୋକ କେତେ ଦିନରେ କାମ କରିବେ? ତେଣୁ ଏପଟେ ମୁଁ କ'ଣ କହିଛି? ଲୋକ ଜାଗାରେ ଆମେ କେତେ ଲେଖିଦେବା? ଏମ୍ ପ୍ଲସ୍ ଆର୍ ଲେଖିପାରିବା ନା? ତ ଏମ୍ ପ୍ଲସ୍ ଆର୍ ହେଲା। ଏମ୍ ପ୍ଲସ୍ ଆର୍, ତାକୁ ପୁଣି ଗୁଣନ କ'ଣ କରିବ? ଦିନ। ଦିନ କେତେ ଆମେ ଜାଣିନାହାନ୍ତି, ତ ଦିନ ରଖିଦେବା। ତାପରେ ଦେଖ ପିଲାମାନେ, ଧ୍ୟାନର ସହ ବୁଝ। ଏପଟେ କ'ଣ କରାଯାଇଛି କହିଲେ, ଏମ୍ ପ୍ଲସ୍ ଆର୍ଟା ଗୁଣନ ହେଇଛି। ମନେ ରଖ, ଯଦି ଯେଉଁ is equal to ଚିହ୍ନ ଅଛି, is equal tour left side ହଉ କିମ୍ବା ରାଇଟ୍ ସାଇଡ଼୍ ହଉ, ଗୋଟେ ଜିନିଷ ଗୁଣନ ହେଇକି ଅଛି, ତ ଯଦି ସେ ଆର ପଟକୁ ପଳେଇବ, ସେ କ'ଣ ହରଣ ହେଇଯିବ। ତେଣୁ ଏମ୍ ପ୍ଲସ୍ ଆର୍ଟା ଯେହେତୁ ଏଠି ଗୁଣନ ହେଇକି ଅଛି ନା ଦିନ ସହିତ, ତେଣୁ ଗୁଣନ ଆମର କାଟିଦେବି। କାଟିକି ଯଦି ଏପଟେ ଲେଖିଦେବା, କ'ଣ କରେ? ହରଣ କରିଦିଅ। ହରଣ କରି ମାନେ କ'ଣ? ତଳେ ଲେଖିଦିଏ ଏମ୍ ପ୍ଲସ୍ ଆର୍। ହେଲା, ତ ଆମର ଦିନ କେତେ ଆସିଲା? ଦିନ ଆସିଲା ଯେ, ଦିନ ସଂଖ୍ୟା ଆସିଲା ଏମ୍ ଏ ଗୁଣନ D by M plus R, M A ଗୁଣନ D by M plus R. ତ କେଉଁଟା ଏମିତି ଅଛି ନା ଅପସନ୍ ଏରେ ଅଛି। ହେଲା, ଏମ୍ ଡି ମାନେ କ'ଣ? ଏମ୍ ଗୁଣନ D by M plus R. ଦେଖିଲ ନା ଏମିତି? ପୁଣି ଥରେ ମୁଁ ବୁଝୁଛି ନମ୍ବରଟି। ଦେଖ, ମୁଁ କ'ଣ କହିଲି? ପ୍ରଥମେ ଲୋକ ସଂଖ୍ୟାକୁ ଦିନ ଗୁଣ କରିବା ଯାହା, ଦ୍ୱିତୀୟରେ ମଧ୍ୟ ଲୋକ ସଂଖ୍ୟାକୁ ଦିନ ଗୁଣ କଲେ ସେଇଆ ଏକା ଆସିବ। ତ ପ୍ରଥମେ ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା ହେଉଛି ଏମ୍, ଦିନ ସଂଖ୍ୟା ହେଉଛି ଡି, ତେଣୁ ଏମ୍ ଡି ହେଲା, ଏମ୍ ଗୁଣନ ଡି। ଦ୍ୱିତୀୟରେ ଲୋକ ସଂଖ୍ୟା କେତେ? M plus R, M plus R. ଦିନ କେତେ ଆମେ ଜାଣିନାହାନ୍ତି, ତ ଦିନକୁ ଦିନ ଲେଖିଦିଅ। ହେଲା, ମଝିରେ ଗୁଣନ ଅଛି ଆଙ୍କର, ତ ଯେଉଁ ଗୁଣନଟା ଅଛି ନା, ତାକୁ ଆମେ କଟେଇକିରି ଏପଟେ ଆଣିଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ M D by M plus R, ଯେଉଁଟାକି ଦିନ କେତେ ଆସିଲା? M D by M plus R ହେଲା। ଅପସନ୍ ଏ ହେଇଗଲା ଠିକ୍ ଉତ୍ତର। ବୁଝିପାରିଲା ସମସ୍ତେ? ତେଣୁ ଏ ପ୍ରକାର ଟ୍ରିକ୍ ଗୁଡ଼ିକ ଶିଖିବା ପାଇଁ, ଏମିତିକା ଫର୍ମୁଲା, ସର୍ଟକଟ୍ we, ଏସବୁ କିଛି ଶିଖିବା ପାଇଁ ବୋଲି ଡେଲି ଆମ କ୍ଲାସ୍କୁ ଆଟେଣ୍ଡ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସୂଚନା କରିଦିଅ। ତୁମମାନଙ୍କ ଭିତରୁ କହିଲ, କେତେଜଣ ନିଜ ସାଙ୍ଗସାଥିମାନଙ୍କୁ କହିଛ ଏବଂ ସେମାନଙ୍କୁ ଆମର ଏଠି ଜଏନ୍ କରେଇଛ? ତୁମମାନଙ୍କ ଭିତରୁ କେତେଜଣ ନିଜ ସାଙ୍ଗସାଥିଙ୍କୁ କହିଛ, ତୁମ ସ୍କୁଲର ହଉ କିମ୍ବା କ୍ଲାସମେଟ୍, ଯିଏ ବି ତୁମର ଏଇ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବେ, ସେମାନଙ୍କୁ ଜଣେଇଛ କି ନାହିଁ କି ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ପୁରା ଫ୍ରିରେ ପଢ଼ା ହେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ କ୍ଲାସ୍ ହେଉଛି? ହେଲା କି? ଆରେ ବା, ବହୁତ ବଢ଼ିଆ। ବହୁତ ପିଲା କହିଛ। ତ ଯେଉଁମାନେ କହିଛ, ବହୁତ ବହୁତ ଧନ୍ୟବାଦ। ଆଉ ରେଗୁଲାରଲି ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ଯେମିତି ଦେଖ, ଆମର ତୁମେ ସବୁ ଜାଣିଥିବ, ସନ୍ଧ୍ୟା 8ଟା ବେଳେ ଏନ୍ଏମ୍ଏସ୍ର କ୍ଲାସ୍ ହେଉଛି। 8 ପିଏମ୍ରେ କେଉଁ କ୍ଲାସ୍ ହେଉଛି? ଏନ୍ଏମ୍ଏସ୍ର। ଏନ୍ଏମ୍ଏସ୍ ମାନେ ଯେଉଁଟାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସେଇଟା ଗୋଟେ ବୃତ୍ତି ପରୀକ୍ଷା। ସେଠି ନା ପ୍ରତ୍ୟେକ ଦିନ ଆମର 400ରୁ 500 ପିଲା ସେଠି ଲାଇଭ୍ ରହୁଛନ୍ତି। 400ରୁ 500 ପିଲା ଲାଇଭ୍ ରହୁଛନ୍ତି। କିନ୍ତୁ ଷଷ୍ଠ ଶ୍ରେଣୀର ତୁମର ପାୱାର କ'ଣ ଏତେ କମ୍ କି? ମାନେ ମାତ୍ର 200 ପାଖାପାଖି ତୁମେ ସବୁ ରହୁଛ। ଚେଷ୍ଟା କର, ହେଲା କି? ଚେଷ୍ଟା କର ତାଙ୍କ ଏନ୍ଏମ୍ଏସ୍ ପାଇଁ ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନେ ଲାଇଭ୍ ରହୁଛନ୍ତି, ତାଙ୍କର ରେକର୍ଡ଼ ମଧ୍ୟ ଭାଙ୍ଗିବା ପାଇଁ। ଠିକ୍ ଅଛି, ଦେଖିବା ଆମେ। ଆମର ନମ୍ବରଟି ସରିଗଲା, ହେଲା କି? ଏଇଟା ସରିଲା। ଆନ୍ସର୍ କ'ଣ ହେଲା? ଅପସନ୍ ହେଇଗଲା। ତାପରେ ଦେଖ, ନେକ୍ସଟ ନମ୍ବର କ'ଣ ଅଛି? ପ୍ରଶ୍ନ ହେଉଛି, 27ର ଘାତ 100ରେ ଏକକ ସ୍ଥାନର ମାନ କେତେ? ଦେଖ ପିଲାମାନେ, ଏମିତିକା ଯେକୌଣସି ପ୍ରଶ୍ନ ଆସିଲେ ନା, ତୁମ ପାଇଁ ଇଜି we କ'ଣ ଜାଣିଛ ନା? ଯେ ଘାତ ଯିଏ ଅଛି, ତାକୁ ତୁମେ 4ରେ ଭାଗ କରିଦେବ। ହେଲା, ଏଠି କ'ଣ 27ର ଘାତ 100 ଅଛି, ତ ସେ ଘାତ ହେଉଛି ଏଇଟା 100, ତାକୁ ତୁମେ କ'ଣ କରିବ? 4ରେ ଭାଗ କରିଦେବ। ତୁମେ ଯଦି ଘାତ ରାଶି ବିଷୟରେ କ'ଣ ଜାଣିନ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ନିହାତି ଦେଖ, ଯେଉଁଟାକି ଆମ ପ୍ଲେ ଲିଷ୍ଟରେ ଅଛି। ସେଗୁଡ଼ିକ ଦେଖିବ, ତୁମକୁ ଘାତ ରାଶି ବିଷୟରେ ମଧ୍ୟ କନସେପ୍ଟ ପୁରା କ୍ଲିୟର ହେଇଯିବ। ହେଲା, ସବୁ ବୁଝେଇଛି, ଦେଖିନିଅ ସମସ୍ତେ। ଯିଏ ଦେଖିନ, ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବ ସମସ୍ତେ। ହେଲା, ପାର୍ଟ 1, 2, 3, 4, 5 ସବୁ କିଛି ଦେଖିଦେବ। ଏଇଟା ଆମର ପାର୍ଟ 6 ଭିଡ଼ିଓ ଏଇଟା। ଦେଖ, ହେଲେ ଯିଏ ଆମର ଘାତ କେତେ? 100 ଅଛି ନା ଏଠି? ତ 100କୁ ଆମେ କ'ଣ କରିବା? 4ରେ ଭାଗ କରିବା। ଯଦି ପ୍ରଶ୍ନ ଅଛି, ଏମିତି କିଛି ଦେଇଛି, କହିଛି ଏକକ ସ୍ଥାନରେ କେତେ ରହିଲା, ତାହେଲେ ତୁମେ କ'ଣ କରିବ? 4 ଭାଗ ନେବ। ହେଲା, ତାକୁ 4 ହରଣ କରିବ। କଲେ କ'ଣ ଆସିବ କହିଲ ନା, 4 ଦୁଗୁଣେ 8 ହେଲା, 20, 4 ପଞ୍ଚା 20। ତ ଭାଗଶେଷ ଶୂନ ଆସୁଛି। ଯେହେତୁ ଯଦି ଭାଗଶେଷ ଶୂନ ଆସିଲା ନା, ତୁମେ କ'ଣ କରିବ? ହେଲା, ଯେଉଁ ଆର ଏକ ସ୍ଥାନରେ 7 ଅଛି, ତୁମେ 7ର ଘାତ 4 କରିଦେବ। ହେଲା, ଭାଗଶେଷ ଶୂନ ଆସିଲା ମାନେ ତୁମେ କ'ଣ କରିବ? 7ର ଘାତ 4 କରିଦେବ। ଯଦି ଭାଗଶେଷ ଶୂନ ନ ଆସିକି 1 କିମ୍ବା 2 କିମ୍ବା 3 ଯାହା ଆସିବ, ତାହେଲେ ତୁମେ ସେ ଜାଗାରେ 4 ନ ପକେଇ, ଯଦି 1 ଆସିଥାନ୍ତା 1 ପକେଇଥାନ୍ତ, 2 ଆସିଲେ 2 ପକେଇଥାନ୍ତ, ଏମିତି କରିଥାନ୍ତ। ହେଲା, ଯେହେତୁ ଏଠି ଭାଗଶେଷ ଶୂନ ଆସିଲା, ଶୂନ ଆସିଲେ ତୁମେ କ'ଣ କରିବ? 7ର ଘାତକୁ ଏଠି ତୁମେ 4 ପକେଇବ। ହେଲା, ଆର ଏକ ସ୍ଥାନରେ 7 ଥିଲେ ବୋଲି ଆମେ 7 କଲେ। ଯଦି ଏକ ସ୍ଥାନରେ 5 ଥାନ୍ତା, ତାହେଲେ ତୁମେ 5 କରିଥାନ୍ତ। ଯେଉଁଟା ଥିଲେ ସେମିତି କରିଥାନ୍ତ, ବୁଝିଲ? ତ ଯେହେତୁ ଏଠି ଏକ ସ୍ଥାନରେ ଆମର 7 ଅଛି ଆଉ 4 ଦ୍ୱାରା ପୁରା 100ଟା ବିଭାଜ୍ୟ ହୋଇଗଲା, ତୁମେ କ'ଣ କରିବ ନା, 7ର ଘାତ 4 ଦେବ। 7ର 4, ଚାଲ ଗୁଣନ କରି କରି ଚାଲ। 7 ଗୁଣନ 7 ଗୁଣନ 7 ଗୁଣନ 7। ଦେଖ, ଏକକ ସ୍ଥାନରେ କିଏ ରହୁଛି? ତମେ ଏଥିପାଇଁ ବୋଲି କ'ଣ ସବୁ ଯାକ ଗୁଣନ କରିକି 7 7 49, 49 ଗୁଣନ 7 କରିବ, ପୁଣି 7 କରିବି ନାହିଁ, ସେମିତି ତୁମର ଲେଟ୍ ହେବ। ତୁମେ କ'ଣ କରିବ? କେବଳ ଏକକ ସ୍ଥାନ ନେବ, କେବଳ ଏକକ ସ୍ଥାନ ନେବ। ଦେଖ, 7 7 49 ରହିବ। ଏଠି ବି 7 7 ଗୁଣିଲେ କ'ଣ ମିଳିବ? 49 ମିଳିବ। ତାପରେ ଏକ ସ୍ଥାନ କିଏ ଅଛି? 9। ଏଠି 9, 9 9 81, ତ ଏକ ସ୍ଥାନ 1 ରହିବ ନା? ତ ବାସ୍, ଏତିକି ଆମର ଠିକ୍ ଉତ୍ତର। ଏକ ସ୍ଥାନ କ'ଣ ମିଳିଲା? 1। ମାନେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ଅପସନ୍ ଡି ହେଇଗଲା ଆମର ଠିକ୍ ଉତ୍ତର। ବୁଝିଲ? ପୁଣି ଥରେ ବୁଝୁଛି ନମ୍ବରଟା। ଦେଖ, ଏଠି ଘାତ 100 ଅଛି। ତୁମେ କ'ଣ କରିବ? ଘାତକୁ 4 ଭାଗ କରିବ। ଯେକୌଣସି ଘାତ ଥିଲେ ମଧ୍ୟ ତୁମେ ସବୁଦିନ ତାକୁ 4 ହରଣ କରିବ। ତାହେଲେ ଦେଖିବ ଭାଗଶେଷ କେତେ ଆସୁଛି। ତମର କେତେ? 25 ହେଇକରି ଲାଷ୍ଟ ଭାଗଶେଷ 0 ବଳିଗଲା। ଯଦି ଭାଗଶେଷ 0 ବଳିଗଲା, ତାହେଲେ ତୁମେ ଘାତ କେତେ ରଖିବ? 4 ରଖିବ। ଏକ ସ୍ଥାନରେ 7 ଅଛି, ତ 7 ହାତ 4 ନେଲ। 7ର 4ରେ ତୁମକୁ କ'ଣ ମିଳିବ? 7 7 49, 7 7 49, 9 9 81, ଏକ ସ୍ଥାନରେ 1 ମିଳିବ। ତ 1 ମିଳିଲା ମାନେ 21 ତୁମର ଠିକ୍ ଉତ୍ତର, ମାନେ ଅପସନ୍ ଡି ହେଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ଦତ୍ତ ଚିତ୍ରରେ ସମାନ ଦୈର୍ଘ୍ୟ ପ୍ରସ୍ଥ ଥିବା ଚାରୋଟି ଆୟତକ୍ଷେତ୍ର ଦ୍ୱାରା ABCD ବର୍ଗକ୍ଷେତ୍ର ତିଆରି ହୋଇଛି। ଅନ୍ୟ ଏକ ବର୍ଗକ୍ଷେତ୍ର ଦିଆଯାଇଛି, EFGH ତିଆରି ହୋଇଛି ମଧ୍ୟ। ଏହି ଆୟତକ୍ଷେତ୍ରମାନଙ୍କ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12 ସେମି, 5 ସେମି ହେଲେ ବର୍ଗକ୍ଷେତ୍ର ABCD EFGHର କ୍ଷେତ୍ରଫଳ ଯଥାକ୍ରମେ କେତେ ହେଲା? ଏମିତିକା ପ୍ରଶ୍ନ ଅଛି। ତ ବୁଝ ସମସ୍ତେ ପୁରା କ୍ଲିୟରରେ କ'ଣ ଅଛି। ମୁଁ ପୁରା ଆରାମସେ ତୁମକୁ ବୁଝାଉଛି। 12 5 ଦେଇଛି। ଏ ଯେଉଁ ଚାରିଟା ଆୟତକ୍ଷେତ୍ର ଦେଖୁଛୁ ନା, ଇଏ ହେଲା ଗୋଟେ ଆୟତକ୍ଷେତ୍ର, ଇଏ ହେଲା ଦୁଇଟା ଆୟତକ୍ଷେତ୍ର, ଇଏ ହେଲା ତିନିଟା, ଏଇଟା ହେଲା କ'ଣ ଚାରିଟା। ଟୋଟାଲ୍ କେତେ? ଚାରିଟା ଆୟତକ୍ଷେତ୍ର। ଏ ଚାରିଟା ଆୟତକ୍ଷେତ୍ର ନେଇକି ଆମର ଗୋଟେ ବଡ଼ ବର୍ଗକ୍ଷେତ୍ର ଅଛି। କେଉଁ ବର୍ଗକ୍ଷେତ୍ର ନା, ଏ ଯେଉଁ ଦେଖୁଛୁ ନା, ABCD ବଡ଼ ବର୍ଗକ୍ଷେତ୍ର ଅଛି। ଆଉ ଗୋଟେ ବର୍ଗକ୍ଷେତ୍ର ଅଛି ଛୋଟଟା, EFGH ହେଇଛି ଗୋଟେ। ହେଲା, ଏ ଦୁଇଟା ତୁମକୁ ବର୍ଗକ୍ଷେତ୍ର ମିଳିଲା। କାହାକୁ ନେଇକିରି? ଏ ଚାରିଟା ଆୟତକ୍ଷେତ୍ର ନେଇକି ଦୁଇଟା ବର୍ଗକ୍ଷେତ୍ର ମିଳିଲା। ଓକେ, କ୍ଲିଅର? ତାପରେ ଆଉ କ'ଣ କହିଛି? ଏ ଯେଉଁ ଆୟତକ୍ଷେତ୍ର ଦେଖୁଛ ନା, ସେ ଆୟତକ୍ଷେତ୍ର ଗୁଡ଼ିକର ଦୈର୍ଘ୍ୟ ହେଉଛି କେତେ? 12। ଆଉ ପ୍ରସ୍ଥ ହେଉଛି କେତେ? 5। ହେଲା, ଏତିକି ଦେଇଛି। ତାହେଲେ ବର୍ତ୍ତମାନ ମୋତେ ସବୁ ଜାଗା ହେଲା, ସବୁ ଆୟତକ୍ଷେତ୍ର ଦୈର୍ଘ୍ୟ 12, ପ୍ରସ୍ଥ 5। ତାହେଲେ ଏପଟେ ମଧ୍ୟ 5 ହେଇଯିବ, ହେଲା କି? ଏପଟେ ମଧ୍ୟ 5 ହେଇଯିବ। ତ ବର୍ତ୍ତମାନ ମୋତେ କୁହ ପିଲାମାନେ, ସେ 5 ଛାଡ଼ି ଦିଅ। ଏ ଯେଉଁ ପୁରାଟା, ଏ ପୁରାଟା କେତେ ହେବ ଆମର? ଏଠୁ ପୁରା କେତେ ହେଇଯିବ? 12 ହେବ। କାରଣ ଦୈର୍ଘ୍ୟ ଏଇଟା ଯେହେତୁ କଲା ଯେ, ହଁ, ଏଠୁ ଯେହେତୁ 12, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ 12 କହିଛି, ତେଣୁ ଏ ଆୟତକ୍ଷେତ୍ର ମଧ୍ୟ, ଏ ଆୟତକ୍ଷେତ୍ରରେ ତୁମ ଦୈର୍ଘ୍ୟଟା କେତେ ମିଳିବ? 12 ମିଳିବ। ହେଲା, ଏ ଯେଉଁ ପୁରା ଦୈର୍ଘ୍ୟ ଦେଖୁଛି ନା, ସେଇଟା 12। ସେ ଭିତରୁ ଆମର ଉପରୁ ଏ ଅଂଶ 5 କାଟିଦିଅ। ଏଠି 5, ତ ଆଉ ଏଇଠି କେତେ ରହିବ? ଆଉ ଏଠି ରହିବ 7 ରହିବ। ବୁଝିଲ ନା? ଆଉ ଏଠି କେତେ ରହିବ? 7 ରହିବ। ତେଣୁ ମୁଁ ଏଇଟା କ'ଣ ଲେଖିଦେବି? ଏଇଟା ଯିବ 7। ହେଲା, ସେମିତି ଏଇ ଯେଉଁ ବର୍ଗକ୍ଷେତ୍ର ସବୁ ଜାଗା 7 7 ହେଇଯିବ। କାରଣ ଯେହେତୁ ଗୋଟେ ବର୍ଗକ୍ଷେତ୍ର ନା, ତେଣୁ ବର୍ଗକ୍ଷେତ୍ର ମାନେ ଆର ସବୁ ଜାଗା କେତେ କେତେ? 7 7 7 7 ଆସିବ। ହେଲା, ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? ଯେହେତୁ ପ୍ରତ୍ୟେକ ବାହୁ ଦୈର୍ଘ୍ୟ 7 7 7 7 ଆସିଲା, ତ କ୍ଷେତ୍ରଫଳ କେତେ ହେଇଯିବ? ମୁଁ ତୁମକୁ କହିଥିଲି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତ ଏଠି ବାହୁ କେତେ? 7। ତୁ 7 7 ଗୁଣନ କଲେ କେତେ ଆସିବ ତୁମକୁ? 49 ମିଳିବ। ହେଲା, ତ କେତେ ଆସିଲା ନା 49 ବର୍ଗ ସେମି ଆସିଲା, ଯେଉଁଟାକି ଆମର ଭିତର ବର୍ଗକ୍ଷେତ୍ର କେତେ ଆସିଲା? ଆର କ୍ଷେତ୍ରଫଳ ହେଇଗଲା 49। ତାପରେ ଦେଖ, ଏ ଗୋଟେ ଗୋଟେ ଚେକ୍ କର, ଏ ଗୋଟେ ଗୋଟାର କ୍ଷେତ୍ରଫଳ କେତେ ହେଲା। ତ ୟାର ଦୈର୍ଘ୍ୟ କେତେ? 12। ଆଉ ପ୍ରସ୍ଥ ହେଉଛି 5। ମୁଁ ଏଇଟା ମଧ୍ୟ ତୁମକୁ କହିଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେ ଦୁଇଟା ବାହୁ ଗୁଣନ କରିଦିଅ। ଗୁଣନ କଲେ କେତେ ମିଳିବ ନା 12 ଗୁଣନ 5 is equal to 60। ହେଲା, କେତେ? 60 ଆସିଲା। ତ ଏଇଟା 60। ସେମିତିକା ଏଇଟା ମଧ୍ୟ ତୁମର କେତେ ଆସିବ? 60 ଆସିବ। ଏଇଟା ବି ଠିକ୍ ସେମିତିକା ଆସିବ, 60 ଆସିବ। ଏଇଟା ବି 60 ଆସିବ। ହେଲା, 60 ଆସିଲା ନା ନାଇଁ? ଆସିଲା। ତ ବର୍ତ୍ତମାନ କ'ଣ କରିବା ଆମେ? ଯେହେତୁ 60 ଚାରିଟା ଆସିଲା, ତ ମିଶାଇ ଦିଅ। ମିଶାଇଲେ କେତେ ହେବ? 6 ଚଉକୁ 24। ହେଲା, ଖାଲି ଚାରିଟା ଆୟତକ୍ଷେତ୍ରରେ ମିଶିଲେ କେତେ ହେଲା? ଚାରିଟା ଆୟତକ୍ଷେତ୍ରରେ କ୍ଷେତ୍ରଫଳ ହେଇଯିବ ମାନେ 240 ହେଇଯିବ। ହେଲା, 60 60 60 60, 240। 240। ପୁଣି ଭିତରେ ଆମର ଗୋଟେ ଛୋଟ ବର୍ଗ କ୍ଷେତ୍ର ଅଛି, ଆର କ୍ଷେତ୍ରଫଳ କେତେ? 49। 240ରେ 49 ମିଶିଲେ ଆମକୁ କ'ଣ ମିଳିବ? ପୁରା ବଡ଼ ବର୍ଗକ୍ଷେତ୍ର ମିଳିଯିବ ନା? ପୁରା ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମିଳିବ ନା ନାହିଁ? କାହିଁକିନା ବଡ଼ଟା କାହା ନେଇ ତିଆରି? ଏମିତିକା ଛୋଟ ଛୋଟ ଚାରିଟା ନେଇ ତିଆରି। ତା ସହିତ ଆଉ ଗୋଟେ ଭିତରେ ଗୋଟେ ଅଛି। ଏ ପାଞ୍ଚ ଚିତ୍ରକୁ ନେଇକରି ଆମର ପୁରା ବାହାର ବଡ଼ ବର୍ଗକ୍ଷେତ୍ର ତିଆରି। ତ ପାଞ୍ଚ ମିଶାଇ ଦିଅ। ମିଶିଲେ ଖାଲି ଛୋଟ ଛୋଟ ଆୟତକ୍ଷେତ୍ର ଚାରିଟା ମିଶିଲେ 240, ଆଉ ଭିତର ବର୍ଗକ୍ଷେତ୍ରଟା 49। ତ 240 49 ମିଶିଲେ କେତେ ହେଲା ନା 289। ତେଣୁ ଆମର ଯେଉଁ ବଡ଼ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ ହେଲା 289, ଆଉ ଛୋଟଟା ହେଲା ଭିତରେ, ତାର ହେଉଛି 49। ହେଲା, ତାର କେତେ? 49। 7 7 49 ହେଇଛି, ତ 7 7 49। ତ କେଉଁଠି ଏମିତି ଅଛି କହିଲେ? 289 50 ଅପସନ୍ ବିରେ। ହେଲା, ଅପସନ୍ ବି ଦେଇଛି 289 ସେମ୍ ସ୍କୋୟାର ଏବଂ 49 ସେମ୍ ସ୍କୋୟାର। ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଥିଲା ନା କି ABCDର ଏବଂ EFGHର। ABCD ମାନେ କୋଉଟା? ଏଇଟା। ୟାର କେତେ ଆସିଲା? 289। ଆଉ EFGHରେ କେତେ ଆସିଲା? 49 ଆସିଲା। ମାନେ ଅପସନ୍ ବି ହେଉଛି ଠିକ୍ ଉତ୍ତର। ହେଲା, 58 ନମ୍ବର ଦେଖ। କହିଛି, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 190 ହେଲେ ସଂଖ୍ୟା ଗୁଡ଼ିକ କେତେ? ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 190 ହେଲେ ସଂଖ୍ୟା ଗୁଡ଼ିକ କେତେ? ତୁମେ କ'ଣ କରିପାରିବ ନା, 190 ଦେଇଛି ନା, ତୁମେ ଅପସନ୍ ନେଇକି କରିପାରିବ। ହେଲା, ଅପସନ୍ ନେଇକି କରିପାରିବ କିମ୍ବା ତୁମେ ପ୍ରୋସେସ୍ରେ ମଧ୍ୟ କରିପାରିବ। ଚାଲ, ଫାଷ୍ଟ ତୁମକୁ ମୁଁ ଅପସନ୍ ନେଇକି ଶିଖେଇବି। ଯୋଗଫଳ କେତେ କହିଛି? 190। ମାନେ ଏକ ସ୍ଥାନରେ 0 ଅଛି। ତ ଚେକ୍ କରି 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 ଚାଲ, ମିଶ ସବୁ ଯା। ଦେଖ, 6 6 7 13 ହେଲା। 13 8 କେତେ? 21। 21 9 କେତେ? 21 9 ହେଉଛି 30। ତମେ ଶୂନ କ୍ଷୀର ତିନି ନେଇଯିବା। ତାପରେ 3 4 7, 7 3 10, 10 3 13, 13 3 16, 16 3 19, 190 ହେଲା। ପ୍ରଶ୍ନ କ'ଣ 190 ଅଛି ନା? ବାସ୍, ଆମର ଅପସନ୍ ଏ ମିଳିଗଲା। ଅପସନ୍ ଏରେ କାହିଁ ହେଇଗଲା? ସବୁଯାକ ମିଶିଲେ ଅଛି 190। ଆଉ ପାଞ୍ଚଟି କ୍ରମିକ ସଂଖ୍ୟା, ପାଞ୍ଚଟା କ'ଣ କ୍ରମିକ ସଂଖ୍ୟା ଲାଗି ଲାଗି ଅଛି। 36, 37, 38, 39, 40 ଅଛି। କ୍ରମିକ ମାନେ କ'ଣ ଜାଣିଛ ନା? କ୍ରମିକ ମାନେ ଲାଗି ଲାଗି ଥିବା ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା କହିବା। ମାନେ ମୁଁ କହିପାରିବି 10, 11, 12 ହେଲା। 10, 11, 12 ହେଉଛି କ୍ରମିକ। ଯଦି ମୁଁ କହିବି 10, 12, 13, ହେଇପାରିବ କ୍ରମିକ? କେବେ ହେବନି। କାହିଁକି ନା 10 ପରେ 11 ଜାଗା ଥାଏ 12 ଅଛି, ତେଣୁ ଏଇଟା ହେବନି। କିନ୍ତୁ 10, 11, 12 ଗୋଟେ କ୍ରମିକ ହେବ, କାହିଁକିନା ସେମାନେ ଗୋଟେ ଗୋଟେ ଲାଗି ଲାଗି ଅଛି ସଂଖ୍ୟା ଗୁଡ଼ିକ। ତେଣୁ ଅପସନ୍ ଏ କାମ ଠିକ୍ ମିଳିଗଲା। ହେଲା, ଏଠି ଅପସନ୍ ଏ ଠିକ୍ ମିଳିଗଲା। ଅପସନ୍ ଟିକେ ଆମେ ଚେକ୍ କଲେ ଆମ ଉତ୍ତର ହେଇଗଲା। କାହିଁକିନା ଦେଖ, ସବୁଯାକ ମିଶିଲେ ଆମକୁ କେତେ ମିଳିଲା ନା 190 ମିଳିଲା। ହେଲା, ଆଉ ସବୁଯାକ କ୍ରମିକ ସଂଖ୍ୟା। ଏଠି ପ୍ରଶ୍ନ ସେଇଟା ଥିଲା ନା କି ପାଞ୍ଚଟା କ୍ରମିକ ସଂଖ୍ୟା ଯୋଗଫଳ 190। ତ ଅପସନ୍ ଏ ଠିକ୍ ଅଛି। ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ହେଲା, ତମେ ପ୍ରୋସେସ୍ରେ ମଧ୍ୟ କରିପାରିବ। ଦେଖିବ ପ୍ରୋସେସ୍, ଦେଖ ପ୍ରୋସେସ୍ରେ କେମିତି କରିବ। ପ୍ରୋସେସ୍ରେ ଆମେ ପାଞ୍ଚଟି କ୍ରମିକ ସଂଖ୍ୟା କ'ଣ ନେଇଯିବା ନା ପ୍ରଥମଟା ହେଉଛି ଏକ୍ସ, ଦ୍ୱିତୀୟଟା ହେଉଛି କ'ଣ x+1, ତୃତୀୟଟା ହେଉଛି x+2, ଚତୁର୍ଥଟା ହେଉଛି x+4, ପଞ୍ଚମଟା ହେଉଛି, ସରି, ଫୋର୍ କରିଦେଲି ମୁଁ ଏଠି, x+3 ହେବ ନା, ଟୁ ପର ଥ୍ରୀ ଆସିବ। ତାପରେ ପଞ୍ଚମଟା ହେବ କ'ଣ x+4। ହେଲା, ପାଞ୍ଚଟା ସଂଖ୍ୟା ମିଳିଲା ଆମକୁ। ଗୋଟେ ହେଲା ଏକ୍ସ, ତାପରେ ହେଉଛି x+1, ତାପରଟା x+2, ତାପରଟା x+3, ତାପରଟା x+4। ପାଞ୍ଚଟା ସଂଖ୍ୟା ହେଇଗଲା। ତ ମିଶିଲେ କେତେ କହିଛି ସେ? 190 ବୋଲି କହିଛି। ଏଇଟା ପ୍ରଶ୍ନ ଅଛି। ତ ମିଶେଇ ଦିଅ ସବୁ ଜାଗାକୁ, ମିଶାଣ ଚିହ୍ନ ଦେଇଦିଅ। ମିଶାଣ ଚିହ୍ନ ଦେଲା ପରେ ଏକ୍ସ କେତେଟା ଏଠି ଅଛି ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚଟା ଏକ୍ସ ଅଛି। ଆମେ ଲେଖିଦେବା କ'ଣ 5x। ତାପରେ ସଂଖ୍ୟା କ'ଣ ଦେଖିଲ? ଏକ ମିଶାଣ ଦୁଇ ମାନେ ତିନି, ତିନି ତିନି ଛଅ, ଛଅ ଚାରି 10। ତ 5xରେ ତୁମେ ଯଦି 10 ମିଶାଇବ, ତୁମକୁ କେତେ ମିଳିବ? 190 ମିଳିବ। ଏବେ 10ଟା ମିଶାଣ ହେଇଛି, ତାକୁ ଆମେ କାଟି ସେପଟେ ଫେଡ଼ିଦେବା। ହେଲା, ଏପଟେ ମିଶାଣ ଥିଲେ ସେ ସେପଟେ ଫେଡ଼ି ହେଇଯିବ। 190 10 ହେଲେ କେତେ? 180। ତ 5x is ଗୋଟେ 180 ଆସିଲା। ଏକ୍ସ କେତେ ହେଇଯିବ ନା 180 ବାଇ 5 ହେଲେ କେତେ ହେବ? ପାଞ୍ଚ ତିରିକି 15, 18ରୁ 15 ତିନି, ଶୂନ 30, ପାଞ୍ଚ ଛଅ 30, ମାନେ 36 ଆସିଲା। ଏକ୍ସ ଆସିଲା 36। ତାମାନେ ଏକ୍ସ ମାନେ କୋଉଟା? ପ୍ରଥମ ସଂଖ୍ୟା 36, ତାପରଟା 37 ହେବ, ତାପରଟା 38, ତାପରେ 39, ତାପରଟା 40 ହେବ, ଯେଉଁଟାକି ଆମର କୋଉଠି ଅଛି? ଅପସନ୍ ଏରେ ଅଛି। ହେଲା, ଏବେ ତୁମକୁ ପ୍ରୋସେସ୍ କହିଲି। ପ୍ରଥମେ ବର୍ତ୍ତମାନ ତୁମକୁ ଡାଇରେକ୍ଟ ଅପସନ୍ ନେଇ କହିଦେଲି। ତମେ ଯେଉଁଟା ପାରିବ ସେଇଟା କରିପାରିବ। ତୁମ ଅପସନ୍ ନିଅ, ସବୁଠୁ ସହଜ ହେବ। ତାପରେ ଦେଖ, ନେକ୍ସଟ ହେଉଛି 59 ନମ୍ବର। 59 ନମ୍ବର କ'ଣ କହିଛି? 16 ସ୍କୋୟାର ମାଇନସ୍ 11 ସ୍କୋୟାର ପ୍ଲସ୍ ତିନିର ଘାତ ତିନି ଅଛି ବା ତିନିର କ୍ୟୁବ୍, ଆର ମୂଲ୍ୟ କେତେ? 16ର ସ୍କୋୟାର କେତେ ଜାଣିଛ? ମାନେ 16 ଗୁଣ 16। 16 ଦୁଇଥର ଗୁଣ କଲେ ତୁମକୁ କେତେ ମିଳିବ? 256। ତାହେଲେ କେତେ? 256। ତାପରେ ମାଇନସ୍ 11 ସ୍କୋୟାର, 11ରୁ 11 ଗୁଣିଲେ କେତେ? 121। ହେଲେ 11ରୁ 11 ଗୁଣିଲେ 121। ତ ମାଇନସ୍ 121 କରିଦିଅ। ଏଠି ଫେରି ଦେଉଛି, ମାଇନସ୍ 121 କଲେ କେତେ ହେଲା କହିଲ? ଛଅରୁ ଏକ ହେଲେ କେତେ? ପାଞ୍ଚ। ପାଞ୍ଚରୁ ଦୁଇ ଗଲେ ତିନି, ଦୁଇରେ କଲେ ଏକ, 135। ସେଥିରେ ପୁଣି ତିନି ତିନି ମାନେ କେତେ? 27। 27 ମିଶେଇ ଦିଅ। ମିଶିଲେ କେତେ ହେଲା? ସାତ ପାଞ୍ଚ 12, ଦୁଇ ରଖିରେ ଏକ, ସାତ ତିନି 10, ଏକ 11, ଏକ ରଖିରେ ଏକ, ସାତ ଏକ। ଆରେ, ଭୁଲ କରୁଛି ମୁଁ। ସାତ ପାଞ୍ଚ 12, ଦୁଇ ରଖିରେ ଏକ, ଦୁଇ ତିନି ପାଞ୍ଚ, ଏକ ଛଅ, ଏକ, ମାନେ 162 ହେଲା। 162 ମାନେ କ'ଣ? ଅପସନ୍ ସି ହେଉଛି ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖ। ଦତ୍ତ ଚିତ୍ରରେ ABCD ଏକ 12 ସେମି ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଓ ଗଠିତ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ହେଉଛି 4 ସେମି ହେଲେ ରେଖାଙ୍କିତ କ୍ଷେତ୍ର କ୍ଷେତ୍ରଫଳ କେତେ? ମାନେ ଏ ଯେଉଁ ବର୍ଗକ୍ଷେତ୍ର ଦେଖୁଛ ନା, ସେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ? 12, 12, 12, 12, 12। ଏବଂ ଯେଉଁ ଚାରିଟା ତ୍ରିଭୁଜ ଗଠନ ହୋଇଛି ନା, ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଏ ଚାରିଟା ତ୍ରିଭୁଜର ଉଚ୍ଚତା କେତେ କେତେ? ଚାରି ଚାରି। ମାନେ ଆର ଉଚ୍ଚତା ହେଉଛି ଏଇଟା 4, ୟାର ଉଚ୍ଚତା ଏଇଟା 4, ୟାର ଉଚ୍ଚତା ଏଇଟା 4, ୟାର ଉଚ୍ଚତା ଏଇଟା 4। ହେଲା, ତ ଦେଖ, ପ୍ରଥମେ ବାହାର କରିବା କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେବା। ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମୁଁ କହିଥିଲି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ। ତ ଇଏ 12, ଇଏ 12, ତ 12 12 ଗୁଣ କରିଦିଅ। ଗୁଣ କଲେ କେତେ ମିଳିବ? 12 ଗୁଣନ 12, ଗୁଣ କର। ଗୁଣ କଲେ ତମକୁ ମିଳିବ କେତେ? 144। ତ ପୁରା ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଆସିଲା? 144। ତାପରେ ଦେଖ, ତ୍ରିଭୁଜ ଜାଗାର ଏ ଯେଉଁ ତ୍ରିଭୁଜ ଅଛି ନା, ତମେ ଏ ତ୍ରିଭୁଜ ଦେଖ, ଏଇଟା କେତେ ଅଛି? 12। ଆଉ ତା ଉଚ୍ଚତା କେତେ ଅଛି? ଉଚ୍ଚତା 4। ପ୍ରଶ୍ନ ଦେଇଛି ନା ତ୍ରିଭୁଜ ମାନଙ୍କ ଉଚ୍ଚତା 4 ବୋଲି। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି କେତେ? 12। ଉଚ୍ଚତା କେତେ? ଉଚ୍ଚତା ହେଉଛି 4। ହେଲା, ଇଏ ହେଲା ଭୂମି ଆଉ ଏଇଟା ହେଲା ଉଚ୍ଚତା ତାର 4। ହେଲା, ତ କଟେଇଲେ ଆମର କ'ଣ ମିଳିବ କହିଲେ ଆକୁ? ଦୁଇ ଦୁଗୁଣେ ଚାରି, 12 ଦୁଗୁଣେ କେତେ ହେଲା? 24। ତ କେତେ ଆସିଲା? ଗୋଟେ ଗୋଟେ ତ୍ରିଭୁଜରେ ଆସିଲା 24। ହେଲା, ଇଏ ହେଲା 24, ତ ଇଏ ମଧ୍ୟ 24, ଇଏ ବି 24, ଇଏ ବି କେତେ ଆସିବ ତମର? 24 ଆସିବ। କାହିଁକିନା ସବୁ ଯାହାର ଭୂମି ଗୋଟେ, ଉଚ୍ଚତା ବି ଗୋଟେ ଏକା। ହେଲା, ତ ଚାରିଟା ତ୍ରିଭୁଜ ମିଶିଲେ କେତେ ହେଇଯିବ ତମର କହିଲ? 24 ଗୁଣନ 4 କରିଦିଅ। 24 ଗୁଣନ 4, ଚାରି ଚକୁ 16, ଛଅ ରଖିରେ ଏକ, ଚାରି ଦୁଣ ଆଠ, ଏକ ନଅ, 96। ହେଲା, ଚାରିଟା ତ୍ରିଭୁଜ ମିଶିଲେ ଟୋଟାଲ କ୍ଷେତ୍ରଫଳ କେତେ ହେବ? 96 ହେବ। ଆଉ ପୁରା ଯେଉଁ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ପୁରା ବର୍ଗକ୍ଷେତ୍ର ହେଉଛି 144। ଆଉ ଚାରିଟା ତ୍ରିଭୁଜର କେତେ? 96। ତ ଫେଡ଼ି ଦିଅ। ଫେଡ଼ିଲା ତୁମକୁ କ'ଣ ମିଳିବ? କେବଳ ରେଖାଙ୍କିତ ଅଂଶ ମିଳିଯିବ ନା। ଚାରିଟା ତ୍ରିଭୁଜରୁ ମୁଁ କ'ଣ କଲି? ସରି, ପୁରା ବର୍ଗକ୍ଷେତ୍ରରୁ ଆମେ ଚାରିଟା ତ୍ରିଭୁଜ ଫେଡ଼ିଦେଲେ ଆଉ କେତେ ଆମକୁ ମିଳିବ? ରେଖାଙ୍କିତ ଅଂଶ ମିଳିବ। ତ 14ରୁ 6 ଗଲେ କେତେ? 8। ଏଠି 13ରୁ 9 ଗଲେ 4। ମାନେ କେତେ ହେଲା? 48। ଆନ୍ସର୍ କ'ଣ ହେବ? 48 ବର୍ଗ ସେମି ହେଲା। 48 କେଉଁଟା? ଏ ଯେଉଁ ରେଖାଙ୍କିତ ଅଂଶ ଗୁଡ଼ିକ ଅଛି ନା, ସେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ଆସିଲା? 48। କାହିଁକି ନା 144ରେ ଆମେ କେତେ ଫେଡ଼ିଲେ? ଚାରିଟା ତ୍ରିଭୁଜ ମିଶେଇ ଫେଡ଼ିଦେଲେ। ଚାରିଟା ତ୍ରିଭୁଜ ମିଶେଇଲେ 96 ଆସିଲା। ଫେରିଲା ପରେ ଆଉ କେତେ ହେଲା ମିଳିଲା? 48 ମିଳିଲା। ତ 48 ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ବାସ୍, ସେତିକି ପ୍ରଶ୍ନ ଥିଲା। କିପରି ଥିଲା କ୍ୱେଶ୍ଚନ୍ ଗୁଡ଼ିକ କମେଣ୍ଟ କରିକି ଜଣାଇବ। ଆଉ ନିହାତି ତୁମ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରିଦେବ ଡେଲି ସେମାନେ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ। ତୁମ ଟାର୍ଗେଟ୍ ରହିଲା ଏନ୍ଏମ୍ଏସ୍ ଯେଉଁ ଲାଇଭ୍ ରହୁଛନ୍ତି 400ରୁ 500 ପିଲା, ତାକୁ ମଧ୍ୟ କିପରି ତୁମେ କ୍ରସ୍ କରିବ, ସେ ତୁମ ଟାର୍ଗେଟ୍ ହେଲା। ତ ବାସ୍, କ୍ଲାସ୍କୁ ସମାପ୍ତ କରିବା। ସମସ୍ତେ ରେଗୁଲାର ଆଟେଣ୍ଡ କର। ସନ୍ଧ୍ୟା 6ଟା ଏବେ ପୁଣି ସମସ୍ତେ ଲାଇଭ୍ କ୍ଲାସ୍କୁ ରେଗୁଲାର ଆଟେଣ୍ଡ କର। ଗ୍ୟାରେଣ୍ଟି ସହ ତୁମର ସିଲେକ୍ସନ୍ ହୋଇପାରିବ। ମୁଁ ଯେଉଁ ଟ୍ରିକ୍ କହୁଛି, ଯେଉଁ କନସେପ୍ଟ ବୁଝାଉଛି, ଯେଉଁ ଫର୍ମୁଲା ଗୁଡ଼ିକ କହୁଛି, ତାକୁ ତୁମେ ନିହାତି ମନେ ରଖିବ। ତାକୁ ପ୍ରାକ୍ଟିସ୍ କଲେ ତୁମେ ଆରାମସରେ ଏକ୍ଜାମକୁ ପାସ୍ କରିପାରିବ। ଠିକ୍ ଅଛି, ଚାଲ ସମାପ୍ତ କରିବା। Thank you.